ଟୋକାଟା ଗୋଟା ଖାଉନି ତା ବୋଉ ଗଲାଣି ଆସି 2 ଦିନ ହେଲାଣି ଆସିଆ ନା ଗନ୍ଧ ନାହିଁ। ବୋଉ ମତେ ଦଉନାହାନ୍ତି ମୁଁ ତାଙ୍କୁ ଖୁଆଇଦେବି। ସିଏ ବା ଦେଢଶୁର ହବ। ମୁଁ ତାଙ୍କୁ କାଲି କାଖେଇକି ବୁଲେଇ ଦଉଥିଲି। ଇଏ ବା ମୋ ବଡ ଯାର ପୁଅ ସେ ବା ଦୁନିଆ ହେଇছে ତ ବାହାଘରକୁ ବର୍ଷେ ପୁରିଲେ ମୁଁ କହିବି ନହେଲେ ନାଇଁ ଶୁଣିବୁ ଯଦି ଏଇଖିଣା ବାରି ତଳ ବାଟେ ପଳେଇ ଯିବୁ। ଆଲୋ ବୋଉ ମା ଟିକେ ସାଇଡ ଦେଲେ ଝାଡା ଯିବି। ଆରେ ତମେ ମୋ ଦିଅର ହବ ମତେ ଭାଉଜ ଡାକୁନ। ଘର କଣ ଯିବ ମୁଁ ତମ ମଳାଶୁର ହେବି ମତେ ଛୁଇଁଦେଲ ସର୍ବନାଶ। ଭଗବାନ ମୁଁ କୋଉ ଘରେ ଆସି ବାହା ନନା ଟିକେ ସାଇଡ ହୁନ ମୁଁ ଯିବି। ନନା ନନା ମୋ ଟିକେ ଚାଚୁଣି ମାରୁଛି ନନା ଟିକେ ସାଇଡରେ ଯାଉ ପଳେଇବି ନହେଲେ ବୋଉ ଦେଖିଲେ ମତେ ଗୋବର ପାଣି ପିଉ କହିବି। ଏଇଠି ଆସ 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 ସେଇ ନିଅ ବୋଉକୁ ଦେଇଦବ। ଆଉ ବୋଉ ତ କସ୍ତୁରୀ ଛତୁ ଜଡ଼ା କିଛି ଖାଉନି। ମୁଁ କିଏ ଜାଣିପାରିଲିନି ଆପଣଙ୍କୁ। କଣ ଜାଣିପାରିଲନି? ମୁଁ ତମ ସ୍ୱାମୀ ଜାଣିବ ନା କଣ? ତମ ଘରେ ସବୁ ଏମିତି ହିସାବ ମୁଁ ଜାଣିପାରୁନି ମୋର କିଏ କଣ ହବ। ପ୍ରଭୁ ଲାଙ୍ଗି ଆଜ୍ଞା ଆମ ଘରେ କିଛି